ଭଗବାନଙ୍କ ଦର୍ଶନ ଆଖିରେ ହୁଏନି, ଦର୍ଶନ ହୁଏ ଆତ୍ମାରେ। କିନ୍ତୁ ଏହି ଆତ୍ମାର ଦର୍ଶନ ପୂର୍ବରୁ ଭଗବାନ ଜଗନ୍ନାଥ ଆମକୁ ଦେଖନ୍ତି, ଆମ ଚେହେରାକୁ ନୁହେଁ, ଆମ ପୋଷାକକୁ ନୁହେଁ, ବରଂ ଆମ ମନର ଗଭୀରତାକୁ। ସେହି ମୁହୂର୍ତ୍ତରେ ସିଂହଦ୍ୱାର ସାମ୍ନାରେ ଠିଆ ହୋଇ ପ୍ରତ୍ୟେକ ଭକ୍ତ ଅଜାଣତରେ ଏକ ନୀରବ ପରୀକ୍ଷା ଦେଉଥାଏ। କୌଣସି ଶବ୍ଦ ନଥାଏ, କିନ୍ତୁ ତିନୋଟି ପ୍ରଶ୍ନ ମନ ଭିତରେ ଗୁଞ୍ଜୁଥାଏ: ତୁମେ କେତେଟା ନମ୍ର, ତୁମେ କେତେଟା ସଚେତନ ଏବଂ ତୁମେ କେତେଟା ତ୍ୟାଗ କରିପାର? ଏହି ପ୍ରଶ୍ନର ଉତ୍ତର କୌଣସି ମନ୍ତ୍ରରେ ଲେଖା ନାହିଁ, କୌଣସି ଶାସ୍ତ୍ରରେ ଛାପା ନାହିଁ ଓ କୌଣସି ପୁସ୍ତକର ପୃଷ୍ଠାରେ ମିଳେନି। ଏହି ଉତ୍ତର ଲୁଚି ରହିଛି ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଥିବା ସେଇ 22ଟି ପାହାଚରେ, ଯାହାକୁ ଅନେକ ଚଢ଼ନ୍ତି କିନ୍ତୁ କମ୍ ଲୋକ ବୁଝନ୍ତି। ଜଗନ୍ନାଥ ସଂସ୍କୃତିରେ 22 ପାହାଚ କେବଳ ସଂଖ୍ୟା ନୁହେଁ, ଏହା ଏକ ଜୀବନର ଦର୍ଶନ। ପଥରରେ ତିଆରି ହୋଇଥିଲେ ମଧ୍ୟ ଏହି ପାହାଚ ଗୁଡ଼ିକ ଧାରଣ କରିଛନ୍ତି ହଜାର ହଜାର ବର୍ଷର ଭକ୍ତି, ବିଶ୍ୱାସ, ଭୟ, ପ୍ରାୟଶ୍ଚିତ ଓ ମୋକ୍ଷର କଥା। ଏଠାରେ ଚାଲିଥିବା ପ୍ରତ୍ୟେକ ପାଦଚିହ୍ନ ଗୋଟିଏ ନା ଗୋଟିଏ କାହାଣୀ ଛାଡ଼ି ଯାଇଛି। ଇତିହାସ କହେ, ସମୟର ଆଘାତରେ ଏହି ପାହାଚ କେବେ ଭାଙ୍ଗିଛି, କେବେ ପୁନର୍ନିର୍ମାଣ ହୋଇଛି, କେବେ ମରାମତି ହୋଇଛି। ସେଥିପାଇଁ ଆଜି ଆମେ ଚକ୍ଷୁଗୋଚର ଭାବେ କେବଳ 18ଟି ପାହାଚ ଦେଖିଥାଉ। ଆନନ୍ଦ ବଜାର ଦିଗରେ ଥିବା ଆଉ ଦୁଇଟି ପାହାଚ ଏବଂ ରୋଷଶାଳା ଦିଗରେ ଥିବା ଆଉ ଦୁଇଟି ପାହାଚକୁ ଯୋଗ କଲେ ସମ୍ପୂର୍ଣ୍ଣ ସଂଖ୍ୟା ହୋଇଯାଏ 22। ଏହି 22ଟି ପାହାଚ କେବଳ ସିଢ଼ି ନୁହେଁ, ପୁରୀର ପୁରାତନ ପରମ୍ପରାରେ ଏମାନଙ୍କୁ ମନୁଷ୍ୟ ଜୀବନର ଗୋଟିଏ ଗୋଟିଏ ଆତ୍ମିକ ପଦକ୍ଷେପ ଭାବେ ଦେଖାଯାଏ। କୁହାଯାଏ, ପ୍ରତ୍ୟେକ ପାହାଚର ଗୋଟିଏ ଗୋଟିଏ ନାମ ଅଛି ଏବଂ ପ୍ରତ୍ୟେକ ନାମ ଗୋଟିଏ ଶିକ୍ଷା। ପ୍ରଥମ ପାହାଚ ଧର୍ମ, ଯେଉଁଠି ମନୁଷ୍ୟ ନୀତିର ପ୍ରଥମ ପ୍ରବେଶ କରେ। ଦ୍ୱିତୀୟ ପାହାଚ ଅର୍ଥ, ଯାହାର ଜୀବନର ଆବଶ୍ୟକତାକୁ ସୂଚାଏ। ତୃତୀୟ ପାହାଚ କାମ, ଯେଉଁଠି ଆକାଂକ୍ଷା ଜନ୍ମ ନିଏ। ଚତୁର୍ଥ ପାହାଚ ମୋକ୍ଷ, ଯାହା ସମସ୍ତ ଆକାଂକ୍ଷାର ଶେଷ ଲକ୍ଷ୍ୟ। ପଞ୍ଚମ ପାହାଚ ସତ୍ୟ, ଷଷ୍ଠ ଅହିଂସା, ସପ୍ତମ କ୍ଷମା, ଅଷ୍ଟମ ଦୟା, ନବମ ପାହାଚ ତପ, ଦଶମ ତ୍ୟାଗ, ଏକାଦଶ ବୈରାଗ୍ୟ, ଦ୍ୱାଦଶ ଭକ୍ତି, ତ୍ରୟୋଦଶ ପାହାଚ ଶ୍ରଦ୍ଧା, ଚତୁର୍ଦ୍ଦଶ ବିଶ୍ୱାସ, ପଞ୍ଚଦଶ ସାଧନା, ଷୋଡ଼ଶ ସ୍ମରଣ, ସପ୍ତଦଶ ପାହାଚ ସମର୍ପଣ, ଅଷ୍ଟାଦଶ ଶାନ୍ତି, ଯାହା ସବୁଠାରୁ ପ୍ରଶସ୍ତ। ଏଠାରେ ମନ ଶାନ୍ତ ହୁଏ। ଊନବିଂଶ ପାହାଚ ଜ୍ଞାନ, ବିଂଶ ବିବେକ, ଏକବିଂଶ ବ୍ରହ୍ମଚେତନା ଏବଂ ଦ୍ୱାବିଂଶ ଦାରୁବ୍ରହ୍ମ, ଯେଉଁଠି ଭକ୍ତ ଆଉ ଭକ୍ତ ରହେନି, ସେ ମିଶିଯାଏ ଶ୍ରୀ ଜଗନ୍ନାଥଙ୍କ ଭାବସାଗରରେ। ଏହି 22ଟି ପାହାଚର ପ୍ରତ୍ୟେକ ସିଡ଼ିର ରହସ୍ୟ ଭିନ୍ନ ଭିନ୍ନ ଅଛି, କିନ୍ତୁ ତୃତୀୟ ପାହାଚରେ ମଧ୍ୟଭାଗରେ ଥିବା ଯେଉଁ କଳା ପଥରଟି ଅଛି, ତାହାର ନାମ ଯମଶିଳା। ଏହା କେବଳ ଗୋଟିଏ ପଥର ନୁହେଁ, ଏହା ହେଉଛି ଧର୍ମ ଓ କର୍ମର ସୀମାରେଖା। ପୁରାଣ ଅନୁସାରେ, ଯେତେବେଳେ ଭକ୍ତ ମନ୍ଦିରକୁ ପ୍ରବେଶ କରିବା ସମୟରେ ଏହି ଯମଶିଳା ଉପରେ ପାଦ ଦିଅନ୍ତି, ସେତେବେଳେ ସେ ଯମଦଣ୍ଡରୁ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ଅଛି। କିନ୍ତୁ ଦର୍ଶନ ସାରି ଫେରିବା ବେଳେ ଯଦି ସେଇ ପାଦ ପୁଣି ଯମଶିଳାକୁ ସ୍ପର୍ଶ କରେ, ତେବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଅର୍ଜିଥିବା ସମସ୍ତ ପୁଣ୍ୟ ଯମରାଜାଙ୍କୁ ଅର୍ପଣ ହୋଇଯାଏ। ଏହା ଉପରେ ଏକ ଲୋକକଥା ଅଛି ଯେ ଯମରାଜା ଦିନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ କି ଆପଣଙ୍କୁ ସବୁ ଭକ୍ତ ଆପଣଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଆପଣ ମୋକ୍ଷର ବାଟକୁ ତ ସରଳ କରିଦେଲେ, ଏବେ ଆଉ କେହି ଯମପୁର ଆସୁନାହାନ୍ତି। ତେବେ ଭଗବାନ ଜଗନ୍ନାଥ ହସିଲେ ଆଉ କହିଲେ, "ଠିକ୍ ଅଛି ଯମରାଜ, ଆପଣ ମୋ ମନ୍ଦିରର ତୃତୀୟ ପାହାଚର ସ୍ଥାନ ଗ୍ରହଣ କରନ୍ତୁ। ଏହି ପାହାଚକୁ ଯମଶିଳା କୁହାଯିବ। ଯେଉଁ ଭକ୍ତ ଦର୍ଶନ ସାରି ଏହି ଯମଶିଳାକୁ ସ୍ପର୍ଶ କରିବ, ତାକୁ ଯମପୁରକୁ ଯିବାକୁ ହିଁ ହେବ।" ସେଇଥିପାଇଁ ଭକ୍ତ ଫେରିବା ବେଳେ ପାଦଠାରୁ ଅଧିକ ମନକୁ ସଚେତନ ରଖନ୍ତି। 22 ପାହାଚର ଚତୁର୍ଥ ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ଏହାକୁ ନେଇ ମଧ୍ୟ ଏକ ସୁନ୍ଦର କାହାଣୀ ଅଛି। ମହାପ୍ରଭୁଙ୍କର ଫୁଲ ଗୁନ୍ଥାଳି ଥରେ କାଶୀ ଯାଇ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇବାକୁ ଅଭିଳାଷା କଲେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ମୋର କିଛି ଟଙ୍କା ଯୋଗାଡ଼ ହୋଇଗଲେ ମୁଁ କାଶୀ ଯାଇ ଗଙ୍ଗା ସ୍ନାନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, "ମୋର 22 ପାହାଚର ଚତୁର୍ଥ ପାହାଚରେ ଜଣେ ଜଟାଧାରୀ ବସିଛନ୍ତି। ତୁମେ ତାଙ୍କ ପାଖକୁ ଯାଇ ତାଙ୍କୁ ଟଙ୍କା ମାଗ, ସେ ନିଶ୍ଚିତ ଦେବେ।" ଫୁଲ ବିକାଳି ଜଣକ ଚତୁର୍ଥ ପାହାଚରେ ଯାଇ ଦେଖିଲେ, ଜଣେ ଜଟାଧାରୀ ମନ୍ଦିର ଆଡ଼କୁ ମୁହଁ କରି ବସିଛନ୍ତି। ସେ ସେଇ ବାବାଙ୍କୁ କିଛି ଟଙ୍କା ମାଗିଲେ ଆଉ କହିଲେ, "ମୁଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି।" ବାବା ଜଣକ ତାଙ୍କୁ କହିଲେ, "ତୁମେ ଜଗନ୍ନାଥଙ୍କୁ ପଚାରି ଆସ, ମୁଁ ଚତୁର୍ଥ ପାହାଚରୁ ପଞ୍ଚମ ପାହାଚକୁ କେବେ ଯାଇପାରିବି?" ସେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପଚାରିବାରୁ ପ୍ରଭୁ ଜଗନ୍ନାଥ କହିଲେ ତାଙ୍କର ଏତେ ପୁଣ୍ୟ ହୋଇନାହିଁ, ସେ ଚତୁର୍ଥ ପାହାଚରୁ ପଞ୍ଚମ ପାହାଚକୁ ଆସିପାରିବେ। ବାବା ଜଣକ ସେହି ସ୍ତ୍ରୀ ଲୋକକୁ କହିଲେ, ତୁମେ ଯେଉଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛ, ମୁଁ ହେଲି ସ୍ୱୟଂ କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ଯେ ତୁମେ ପ୍ରତିଦିନ ଯାଇ ପ୍ରଭୁଙ୍କ ଦର୍ଶନ କରିପାରୁଛ, କିନ୍ତୁ ମୁଁ କେବଳ ବର୍ଷକୁ ଥରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛି। ଏହିପରି କାଶୀ ବିଶ୍ୱନାଥ ଚତୁର୍ଥ ପାହାଚରେ ଅଛନ୍ତି। ଏହି 22 ପାହାଚକୁ ନେଇ ଅନେକ ଭିନ୍ନ ଭିନ୍ନ ଦର୍ଶନ ରହିଛି। ଏହା ମଧ୍ୟ କୁହାଯାଏ, ତତ୍କାଳୀନ ରାଜା Om Bhanudev Namah ପ୍ରଭୁ Shivaya. ଚମ୍ବେଶ୍ୱରଙ୍କ ଧ୍ୟାନ କରି ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ଜ୍ୟୋତିଷମାନେ ଯେବେ କହିଲେ ତାଙ୍କ ପୁତ୍ର ଆୟୁଷ ମାତ୍ର 22 ବର୍ଷ, ସେ ପୁଣି ଚମ୍ବେଶ୍ୱରଙ୍କୁ Om ଆରାଧନା Namah କଲେ। Shivaya. ପ୍ରଭୁ ଚମ୍ବେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଶ୍ରୀମନ୍ଦିରର 22 ପାହାଚ ନିର୍ମାଣ କରି ତୁମ ପୁତ୍ରକୁ ସେଇ 22 ପାହାଚରେ ଗଡ଼େଇ ଦିଅ, ସିଏ ଅଜର ଅମର ହୋଇଯିବ। ଏହାପରେ ରାଜା ସେଠାରେ 22 ପାହାଚ କରି ପୁତ୍ରକୁ ସେଠାରେ ଗଡ଼ାଇ ଦେଇଥିଲେ, ଆଉ ତାଙ୍କ ପୁତ୍ର ସେବେଠାରୁ ଦୀର୍ଘାୟୁ ହୋଇଗଲେ। ସେବେଠାରୁ ଏହି ମାନ୍ୟତା ଅନୁସାରେ ମାତା ପିତାମାନେ ନିଜ ସନ୍ତାନମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହି 22 ପାହାଚରେ ଗଡ଼େଇ ଦେଇଥାନ୍ତି। କୁହାଯାଏ କାଳିଆ ସାଆନ୍ତର 22 ପାହାଚରେ ଗଡ଼ିବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ଅନେକ କୁହନ୍ତି ଏହି 22 ପାହାଚ 18ଟି ପୁରାଣ ଓ 4ଟି ବେଦର ପ୍ରତୀକ। କେହି କହନ୍ତି ବ୍ରହ୍ମ ପ୍ରତିଷ୍ଠା ପରେ 21 ଦିନ ସାଧନା ହୁଏ ଏବଂ 22ତମ ଦିନ ମିଳେ ଦର୍ଶନ। କେହି କହନ୍ତି ଏହା ସାତ ଲୋକ, ସାତ ପାତାଳ ଓ ଆଠ ବୈକୁଣ୍ଠର ପ୍ରତୀକ। ଜୈନ ଦର୍ଶନ ଅନୁସାରେ ଏହି 22ଟି ପାହାଚ 22 ତୀର୍ଥଙ୍କରଙ୍କ ସମୃଦ୍ଧି। କିଛି ସାଧକ କହନ୍ତି ମନୁଷ୍ୟର ଭିତରେ ଥିବା 22ଟି ପ୍ରକୃତିକୁ ଯେତେବେଳେ ସେ ଜୟ କରେ, ସେତେବେଳେ ମୋକ୍ଷର ଦ୍ୱାର ଖୋଲିଯାଏ। ଶେଷରେ 22 ପାହାଚ କେବଳ ମନ୍ଦିରକୁ ନେଇଯାଏନି, ଏହା ନେଇଯାଏ ନିଜ ମନର ଗଭୀରତାକୁ। ଶେଷ ପାହାଚ ଚଢ଼ିବା ସମୟରେ ଭକ୍ତ ଆଉ ଭକ୍ତ ରହେନି, ସେ ହୋଇଯାଏ ସମର୍ପଣ। ସେଥିପାଇଁ କୁହାଯାଏ 22 ପାହାଚ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ନିଜକୁ ହରାଇବାର ନୀରବ ଯାତ୍ରା। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ମୁଁ ଏଇଭଳି ଅନେକ ଶ୍ରୀମନ୍ଦିରର ରହସ୍ୟମୟ ଘଟଣା ଉପରେ ଭିଡ଼ିଓ ଆଣିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ।